मनुष्य शांतिर खोजरे आकाश पर्यंत मापि सारी सागर गभीरता को जानी पर्वतर शिखरता को शिखरतारे पहुँची पारे किंतु एही छोट शब्द शांतिर अनुभवी हो पारे कहीपर तार कारण कौन एवं आम मन भितर शांति को पाइबार इच्छा कहीं के सतरे कौन आम शांतिर अनुभव करते निश्चित रूप से कारण केवल हिंदू शास्त्र नुह बाइबल कुरान रे मध्य स्वर्ग वैकुंठ रे वर्णना रही पाराडाइज रो वर्णना रही जो थी कहा जाए दैवी संस्कृति रे देवी देवतांको मध्य रे अखंड सुख शांति थिला बाघ आउ गाई गोटे घाटर पानी पीऊ आमरी भारतर कथा दैवी संस्कृति परे वैदिक संस्कृति रे आमे आसी पहुँचिले मंत्र तंत्र शब्दर आधार रे शांति को व्याख्या कले किंतु ताठारु दूर रे ही रहिले मूल जिनसरु अपसरी जीवार प्रकृतरे मूल कारण बा मूल भूल गोटे छोटिया भूल कही परिवे से फूल टी कौन से हुची मु किए मनुष्य प्रकृति को पढ़ी पारिला भौतिक वस्तु को आविष्कार कला पृथ्वीर कोण कोणर अक्षांश द्राघिमा को बाहर करी पारिला विज्ञानर अन्वेषण रे बहुत दूर पर्यंत चली जाई पारिला किंतु आज यदि प्रश्न पचरा जाए मु किए मु शब्दर ना तार पाखरे ज्ञान अच्छी ना से उत्तर दे पारिबो एही नश्वर शरीर भितरे आमे समस्ते परमात्मा पितांको संतान चैतन्य शक्ति आत्मा अटु एवं एही आत्मार अनुभूति मन भितरे संकल्प रे स्थान देले शांति आमठारु गोटिए संकल्पर दूरता रे केवल अर्थात अंतरस्थर रे अनुभव रो आधार रे संकल्प को सुदृढ़ कले बुझी परिवा जे मु एक शांति स्वरूप आत्मा अटे अर्थात मोर निज गुण बा धर्म शांति अटे एही शांति प्रकृतरे बाह्य जगतरे खोजी बुलछि मनुष्य मनोरंजन जरिया रे पाइबा पे इच्छा करछि स्थान परिवर्तन करी शांति पाइबा पे इच्छा करछि किंतु प्रकृतरे कौनसी जड़ बा भौतिक वस्तु भितरे शांति नाही
ସେଇଥିପାଇଁ ତ ମନୁଷ୍ୟ ଦେବୀ ଦେବତାଙ୍କୁ ପୂଜା କରି ଶାନ୍ତି ପାଇବାର ଆଶା ରଖିଛି। କିନ୍ତୁ କେତେବେଳେ ଯେ ଦେବୀ ଦେବତା ଚୈତନ୍ୟ ରୂପରେ ଶାନ୍ତିର ଅବତାର ଥିଲେ ତାକୁ ସେ ଭୁଲି ଯାଇଛି। ପ୍ରକୃତରେ ଆମରି ଏଇ ଭାରତରେ ଦିନ ଥିଲା ଦେବୀ ଦେବତାଙ୍କ ରାଜତ୍ୱ ଥିଲା, ଯେଉଁଠି ସର୍ବଗୁଣ ସମ୍ପନ୍ନ, ଷୋହଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଲକ୍ଷ୍ମୀନାରାୟଣ ତଥା ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ଦେବତୁଲ୍ୟ ଥିଲେ। ତାଙ୍କରି ବଂଶଧର ରୂପରେ ଆମେ ନିଜ ଭିତରେ ପୁନରପି ଏହି ଗୁଣରାଶି ବା ଯାହାର ମୂଳ ଆଧାର ଶାନ୍ତିକୁ ନିଜର କରିପାରିବା, ଏହାର ଜ୍ୱଳନ୍ତ ଉଦାହରଣ ଆଜି ମଧ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦେଖାଯାଏ। ଆମର 70 ବର୍ଷର ଅନୁଭବୀ ରାଜଯୋଗିନୀ ଦାଦି ଜାନକୀ, ଯିଏକି ଏହି ଅନ୍ତରାଷ୍ଟ୍ରୀୟ ସଂସ୍ଥାର ଅତିରିକ୍ତ ମୁଖ୍ୟ ପ୍ରଶାସିକା ଅଟନ୍ତି, ସେ ବିଶ୍ୱର ଅଧିକାଂଶ ଦେଶରେ କେବଳ ଯାତ୍ରା କରିଛନ୍ତି ତାହା ନୁହଁ, ପ୍ରତ୍ୟେକ ମନୁଷ୍ୟ ଆତ୍ମାଙ୍କୁ ଗୋଟିଏ ସେକେଣ୍ଡରେ ଶାନ୍ତିର ଅନୁଭବ କରାଇ ପାରିଛନ୍ତି। ଏ ଶକ୍ତି ତାଙ୍କ ଭିତରେ ଦେଲା କିଏ? ନିଶ୍ଚିତ ଭାବରେ ଏହା ଈଶ୍ୱର ପ୍ରଦତ୍ତ ଅଟେ। ଦୁନିଆ ସାମ୍ନାରେ ଏହା ଏକ ଚ୍ୟାଲେଞ୍ଜ ଅଟେ। ଥରେ 4000ର ସଭାରେ ୟୁରି ଗାଲର ଲଣ୍ଡନରେ ନିଜର ସଂକଳ୍ପ ଶକ୍ତି ଦ୍ୱାରା ଚାବିକୁ ବଙ୍କା କରିଦେଲେ, କିନ୍ତୁ 4000 ଆତ୍ମାଙ୍କ ଭିତରେ ଦାଦି ଜାନକୀ ଶାନ୍ତିର ଅନୁଭବ 3 ମିନିଟ୍ ଭିତରେ କରି ବିଶ୍ୱ ସାମ୍ନାରେ ଏକ ଉଦାହରଣ, ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲେ। ପ୍ରକୃତରେ ଈଶ୍ୱରଙ୍କର ଶକ୍ତିରେ ଅନୁପ୍ରାଣିତ ହେଲେ, ଈଶ୍ୱରଙ୍କ ଶିକ୍ଷା ଦ୍ୱାରା ଶିକ୍ଷିତ ହେଲେ ଏହା ସମ୍ଭବ ନିଶ୍ଚୟ ହୋଇପାରିବ। ଦାଦି ଜାନକୀଙ୍କର କ୍ରିୟାଶୀଳ ଅବସ୍ଥାରେ ମନର ସଂକଳ୍ପର ଗତିରେ ଡେଲ୍ଟା ରଶ୍ମି ଆସିବାର ଦେଖାଯାଇଛି, ଯାହାକି ଗଭୀର ନିଦ୍ରାରେ ମନୁଷ୍ୟର ବାହାରେ, କୁହନ୍ତୁ ସୁପ୍ତ ଅବସ୍ଥାରେ ଶାନ୍ତିର ଷ୍ଟେଜରେ ରହି ମନୁଷ୍ୟ ଅନୁଭବ ଯାହା କରିପାରେନି, କର୍ମ କରିବା ସମୟରେ ଦାଦି ଜାନକୀ ତାର ପ୍ରକୃତ ଅନୁଭବୀ। ଅବଶ୍ୟ ଏଇଥିପାଇଁ ଆବଶ୍ୟକ ଅଭ୍ୟାସ। କେବଳ ଉତ୍ତର ଆମେ ଜାଣିଗଲେ ମୁଁ ଗୋଟିଏ ଆତ୍ମା, ମୋର ସ୍ୱଧର୍ମ ଶାନ୍ତି, ତାହା ଯଥେଷ୍ଟ ନୁହେଁ। ଅନ୍ତର୍ସ୍ତରରେ ନିଜକୁ ନିରବରେ ରଖି ବାହ୍ୟ ଜଗତର ସମସ୍ତ ଇଚ୍ଛା ଆକର୍ଷଣ ରୁ ନିବୃତ୍ତ କରି ଯଦି ଆମେ ଏକାଗ୍ର ଚିତ୍ତରେ ଏହାକୁ ଅନୁଭବ କରିବାକୁ ଚାହିଁବା, ତାହେଲେ ଏହା ସମ୍ଭବ ଯୋଗ୍ୟ ଅଟେ।
ପ୍ରକୃତରେ ଶାନ୍ତି କେବଳ ଗୁଣ ତା ନୁହେଁ, ଶାନ୍ତି ଏକ ମୂଲ୍ୟ ମଧ୍ୟ। ଆପଣ କହିବେ ମୂଲ୍ୟର ଅର୍ଥ କ'ଣ? ନା ଯାହାକୁ କି ମପା ଯାଇପାରେ, ଯାହାକି ପ୍ରତିଦିନ ପରିବର୍ତ୍ତନ ହୋଇପାରେ। ଅର୍ଥାତ୍ ନିଜେ ଯେତେବେଳେ ନିଜ ଭିତରେ ଶାନ୍ତିର ପ୍ରତିଶୋଧକୁ ବଢ଼େଇବା, ତାହା ମୂଲ୍ୟରେ ରୂପାନ୍ତର ହେବ ଏବଂ ତାହା ଶତକଡ଼ା 50%ରୁ ଅଧିକା ହେଲେ ଶକ୍ତି ରୂପରେ କାର୍ଯ୍ୟ କରେ। ଅର୍ଥାତ୍ ଶାନ୍ତି ଏକ ଗୁଣ, ତ ଶାନ୍ତି ଏକ ଶକ୍ତି ଅଟେ। ଯେତେବେଳେ ତାହା ମନୁଷ୍ୟର ଜୀବନରେ 70-80-90% ପର୍ଯ୍ୟନ୍ତ ଦେଖାଯିବ, ତାହା ଶକ୍ତି ରୂପରେ କାମ କରିବ ଏବଂ ଅଜାଣତରେ କରେଣ୍ଟ ଭଳି ଅନ୍ୟକୁ ସ୍ପର୍ଶ କରିବ। ଏବଂ ଏଇଭଳି ମନୁଷ୍ୟ ଆତ୍ମାର ସଂସ୍ପର୍ଶରେ ଆସିଲେ ଦୃଷ୍ଟି, ଭାଷା, ବ୍ୟବହାରରେ ବ୍ୟକ୍ତି ଶାନ୍ତିର ଅନୁଭବ କରିପାରିବ। ଯେଭଳି ପାଣି ତରଳ ଅବସ୍ଥାରେ ତେର ଦେଖାଯାଏ, ବାଷ୍ପ ଅବସ୍ଥାରେ ଶକ୍ତିର କାମ କରେ, ଠିକ୍ ସେଭଳି ଶାନ୍ତି ପ୍ରାକୃତିକ ରୂପରେ ଅଧିକରୁ ଅଧିକ ମାତ୍ରାରେ ମନୁଷ୍ୟ ଆତ୍ମା ଭିତରେ ଦେଖାଗଲେ ଶକ୍ତି ଭଳି, ଅଦୃଶ୍ୟ ଶକ୍ତି ଭଳି କାର୍ଯ୍ୟ କରେ। ଏହା ଏକ ଅନୁଭବର ବିଷୟ। ପ୍ରକୃତ ଶାନ୍ତିର ଅନୁଭୂତି ବ୍ୟାଖ୍ୟାରେ ନଥାଏ। ଅବଶ୍ୟ ଶାନ୍ତିର ଅନୁଭୂତି ଅଭ୍ୟାସ ଦ୍ୱାରା ସମ୍ଭବପର ହେବ। ନୀରବରେ ରହି ଅନ୍ତର୍ମୁଖୀ ହେଲେ ଶାନ୍ତି ନିଜର ସ୍ଥିତି ଅଟେ। ଅନ୍ତର୍ମୁଖୀ ସଦା ସୁଖୀ, କିନ୍ତୁ ଅନ୍ତର୍ଜଗତରେ ରମଣ କରିବାକୁ ହେଲେ ବାହ୍ୟ ଜଗତର ଭୌତିକ ଇଚ୍ଛା, ଭୌତିକ ବସ୍ତୁ ପ୍ରତି ଆଗ୍ରହ ଏସବୁରୁ ନିଜକୁ ନିବୃତ୍ତ କରିପାରିଲେ ଅନ୍ତର୍ସ୍ତରରେ ଶାନ୍ତିର ଅନୁଭୂତି ନିରନ୍ତର କାମ୍ୟାବ ହେବ। ଏହି କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଏକ ସହଜ ଏବଂ ପ୍ରକୃତ ଉଦାହରଣ ଦ୍ୱାରା ସ୍ପଷ୍ଟ କରିବାକୁ ଚାହିଁବି। ଥରେ ରାଣୀଙ୍କର ନବରତ୍ନ ହାର ହଜିଗଲା। ରାଣୀ ବ୍ୟସ୍ତ ହୋଇ ଚତୁର୍ଦ୍ଦିଗରେ ପ୍ରାସାଦରେ ଖୋଜିବାକୁ ଲାଗିଲେ ଏବଂ ରାଣୀଙ୍କର ବ୍ୟସ୍ତତା ଦେଖି ଦାସୀମାନେ ମଧ୍ୟ ନବରତ୍ନ ହାର ଖୋଜିବାରେ ଲାଗିଲେ। ବହୁ ସମୟ ବିତିଗଲା। ରାଣୀ ପୁନରପି ସ୍ଥାନକୁ ଆସି ଅନ୍ୟ ହାର ପିନ୍ଧିବାର ପ୍ରୟାସ କଲେ। ଯେତେବେଳେ ଦର୍ପଣ ସାମ୍ନାରେ ଆସି ବସିଯାଇଛନ୍ତି, ରାଣୀ ଦେଖି ଅତ୍ୟନ୍ତ ଖୁସି ହେଲେ ହାରଟି ପଛପଟକୁ ଚାଲିଯାଇଛି। ଅର୍ଥାତ୍ କହିବାର ଅର୍ଥ, ମନୁଷ୍ୟ ବାହାରେ ଶାନ୍ତି ପାଇବା ପାଇଁ କେତେବେଳେ ସୁନ୍ଦର ସ୍ଥାନରେ ପରିଭ୍ରମଣ କଲା, କେତେବେଳେ ମନର ଇଚ୍ଛା ଅନୁଯାୟୀ ଖାଇ ପିନ୍ଧି ଶାନ୍ତି ପାଇବାର ପ୍ରୟାସ କଲା। ଆତ୍ମାର ଶାନ୍ତି ଶାଶ୍ୱତ, ଚିରନ୍ତନ ଏବଂ ତାହା ଆତ୍ମଜ୍ଞାନ ଦ୍ୱାରା ହିଁ ପ୍ରାପ୍ତ ହୋଇପାରେ।
ଆତ୍ମଜ୍ଞାନର ପ୍ରଦାତା ପରମାତ୍ମା ପିତା ଶାନ୍ତିର ସାଗର ଅଟନ୍ତି। ତେଣୁକରି ସାରା ବିଶ୍ୱରେ ପରମାତ୍ମା ପିତାଙ୍କୁ ପ୍ରଭୁ ଗଡ୍ ଆଲ୍ଲା ଆଦି ଆଦି ରୂପରେ ପ୍ରାର୍ଥନା କଲେ ମଧ୍ୟ ଯେତେବେଳେ ଏକାଗ୍ରଚିତ ହୋଇ ନିଜକୁ ସମ୍ପୂର୍ଣ୍ଣ ଅର୍ପଣ କରି ଶାନ୍ତିର ଭିକ୍ଷାରେ ରୁହନ୍ତି, ନିଶ୍ଚିତ ଭାବରେ ସମସ୍ତେ ଶାନ୍ତିର ଅନୁଭବ କରନ୍ତି। ତାର ମୂଳ କାରଣ ହେଉଛି ନିଜେ ପରମାତ୍ମା ପିତା ଶାନ୍ତିର ସାଗର ଅଟନ୍ତି ଏବଂ ତାଙ୍କର ସନ୍ତାନ ହିସାବରେ ସମ୍ମାନ ଯୋଗ୍ୟ ହେବାକୁ ହେଲେ ଆମକୁ ଶାନ୍ତିକୁ ବଜାୟ ରଖିବାକୁ ହେବ। ଶାନ୍ତିର ପରିଭାଷାକୁ ବୁଝି ନିଜକୁ ସ୍ଥିତିରେ ସ୍ଥିତପ୍ରଜ୍ଞ କଲେ ଅଟଳ ଅବିନାଶୀ ଶାନ୍ତିର ଅଧିକାରୀ ହୋଇପାରିବା। ଏଣୁ ଆସନ୍ତୁ ଆଜିର ଏହି ଅଶାନ୍ତ ଭବସାଗରରେ ସତ୍ୟ ଶାନ୍ତିର ଅନ୍ୱେଷଣ କରିବା ପରେ ଉତ୍ତର ପାଇ ଆମେ ସନ୍ତୁଷ୍ଟ ହୋଇଯିବାନି। ଈଶ୍ୱର ପିତାଙ୍କର ସେହି ରାଜଯୋଗ ଶିକ୍ଷା ମାଧ୍ୟମରେ ନିଜକୁ କିଛି ସମୟ ନୀରବରେ ରଖି ଅନ୍ତର୍ଜଗତରେ ଆତ୍ମିକ ସ୍ଥିତିରେ ରହି ସେହି ଦିବ୍ୟ ଶାନ୍ତିର ଗୁଣର ଅଧିକାରୀ ହେବା। ଓମ୍ ଶାନ୍ତି।
ସୁସ୍ଥ ଜୀବନଯାପନ ପାଇଁ ନୂତନ ଦିଗ। ଜ୍ଞାନ ସରୋବର ବିଦ୍ୟାପୀଠର ଭବ୍ୟ ସଭାଗୃହ ହାରମୋନି ହଲରେ ଆୟୋଜିତ ହୁଏ ଚିକିତ୍ସକମାନଙ୍କର ମହାସମ୍ମିଳନୀ ଶୀର୍ଷକ ନ୍ୟୁ ଡାଇମେନ୍ସନ୍ ଇନ୍ ହେଲ୍ଦି ଲିଭିଂ। ଆରମ୍ଭରୁ ସୁନାମିରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାମାନଙ୍କ ଶାନ୍ତି ଉଦ୍ଦେଶ୍ୟରେ 2 ମିନିଟ୍ ନିରବ ପ୍ରାର୍ଥନା ପରେ ଉଦ୍ଘାଟିତ ହୁଏ ମହାସମ୍ମିଳନୀ। ଆଧ୍ୟାତ୍ମିକ ସ୍ୱାଗତ ସଙ୍ଗୀତ ଓ ପ୍ରଦୀପ ପ୍ରଜ୍ଜଳନ ଦ୍ୱାରା ଅନେକ ଆତ୍ମଜ୍ୟୋତିକୁ ପ୍ରଜ୍ଜଳିତ କରିବାର ଲକ୍ଷ୍ୟ ନେଇ ଆରମ୍ଭ ହୁଏ କାର୍ଯ୍ୟକ୍ରମ। ଦେଶ ବିଦେଶରୁ ଆସିଥିବା ସ୍ୱନାମଧନ୍ୟ ଚିକିତ୍ସକଗଣଙ୍କ ମଧ୍ୟରେ ବିକଳ୍ପ ଔଷଧ ଉପଚାର ବିଶେଷଜ୍ଞ ବିଶ୍ୱ ପ୍ରସିଦ୍ଧ ଡାକ୍ତର ତଥା ଦାର୍ଶନିକ ଡାକ୍ତର ଦୀପକ ଚୋପ୍ରା ଯୋଗଦାନ କରି ପ୍ରଦାନ କଲେ ନିଜର ବହୁମୂଲ୍ୟ ବକ୍ତବ୍ୟ। ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଡକ୍ଟର ପ୍ରକାଶ ମଣିଜୀ ଦୀପକ ଚୋପ୍ରାଙ୍କୁ ସାଲ୍ ପିନ୍ଧାଇ ସମ୍ମାନିତ କଲେ। ବରିଷ୍ଠ ଭ୍ରାତା ରାଜଯୋଗୀ ବ୍ରହ୍ମା କୁମାର ନିର୍ବେର୍ଜୀ ଫଟୋ ଆଲବମ୍ ପ୍ରଦାନ କରିଥିଲେ। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନପ୍ରାଣରେ ଚିରନ୍ତନ ସୁଖଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। 2 ଥର ପାଇଁ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ଅନୁଷ୍ଠାନ ମହାସମ୍ମିଳନୀର ଆୟୋଜନ କରନ୍ତି। ଏହି ସମ୍ମିଳନୀରେ ଯୋଗଦାନ କରିବା ତଥା ରାଜଯୋଗ ଅଭ୍ୟାସ ପାଇଁ ନିକଟସ୍ଥ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ମୁଁ ଇନ୍ଦୁମତୀ ଦାସ, ଅର୍ଥନୀତି ଅଧ୍ୟାପିକା, କଟକ ମହାବିଦ୍ୟାଳୟ, କଟକ, ଓଡ଼ିଶାରୁ ଆସିଛି ଏବଂ ମୁଁ ବହୁ ଦିନର ପ୍ରତୀକ୍ଷା ପରେ, ଦୀର୍ଘ 15-20 ବର୍ଷର ପ୍ରତୀକ୍ଷା ପରେ ଏଠିକି ଆସିବି ଆସିବି ଭାବି ଶେଷରେ ପହଞ୍ଚି ଯାଇଛି। ପ୍ରଥମ ହେଉଛି ମୁଁ ବହୁତ ଜଣ ଦିଦିମାନଙ୍କ ଏବଂ ଭଉଣୀମାନଙ୍କ ଏବଂ ଦାଦିମାନଙ୍କଠୁ ଶୁଣିଲି, ନୋ ଦାଇ ସେଲ୍ଫ, ମୁଁ କିଏ, ମୁଁ ପ୍ରଥମେ ନିଜକୁ ଜାଣିବା ଦରକାର। ଏଠାକାର ଯେଉଁ ଶୁଦ୍ଧ ବାତାବରଣ, ଭାଇଚାରାର ପରିବେଶ ସେଠି ଦେଖିବାକୁ ମିଳୁଛି ଯେ ସମସ୍ତେ ଏକାକାର, ସମସ୍ତେ ଏକାକାର। ଏଠି ନିଜକୁ ଚିହ୍ନିବା, ମୁଁ କିଏ ଏବଂ ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ ସ୍ୱରୂପ ଏବଂ ସେହି ଆତ୍ମା ସହିତ ନିଜକୁ ଏକାଠି କରି ଇନ୍ଦ୍ରିୟମାନଙ୍କର ରାଜା ହୋଇ ଆମେ ନିଜକୁ ଜୟ କରିପାରିଲେ, ଏ କଥା ଯାଇ ଯଦି ମୁଁ ସମସ୍ତଙ୍କୁ ଶିଖାଇ ପାରିବି, ତାହା ହିଁ ହେବ ମୋର ଏଠିକି ଆସିବାର ସଫଳତାର ଚାବିକାଠି ଏବଂ ଦୃଢ଼ତା ହିଁ ସଫଳତାର ଚାବିକାଠି। ଏହା ହିଁ ମୋର ଏଠିକାର ପରମ ଶିକ୍ଷଣୀୟ ବିଷୟ ଏବଂ ଆଉ ଯେଉଁ ରହିବାର ଅନୁଭୂତି ଏବଂ ସମସ୍ତଙ୍କ ସହିତ ମିଶିବାର ଅନୁଭୂତି, ତାହା ଭାଷାରେ ଅବର୍ଣ୍ଣନୀୟ। ମୁଁ ଯାହା ଶିଖିକି ଏଠୁ ଗଲି, ତାହା ନିଶ୍ଚୟ ଅନ୍ୟ ସମସ୍ତଙ୍କୁ ଶିଖାଇବି। ଏହା ହିଁ ମୋର ମନର ଅସଲି କଥା।